ହ୍ୟାଲୋ ଷ୍ଟୁଡେଣ୍ଟସ୍ ଆପଣମାନଙ୍କୁ ଡି ଏସ୍ ଏଜୁକେସନ୍କୁ ସ୍ୱାଗତ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ଗୋଟିଏ ବଡ଼ ପ୍ରଶ୍ନ ଉଠିଛି ଯେ କି ସମର୍ ଭେକେସନ୍ ହେବ କି ନାହିଁ ତାର ମୁଖ୍ୟ କାରଣ ହେଉଛି ଯେତେବେଳେ ଗ୍ରୀଷ୍ମ ପ୍ରବାହ ଓଡ଼ିଶାରେ ହୋଇଥିଲା ସେତେବେଳେ ପାଞ୍ଚ ଛଅ ଦିନ ପାଇଁ ସ୍କୁଲ କଲେଜମାନଙ୍କୁ ଛୁଟି ଦିଆଯାଇଥିଲା ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ମଧ୍ୟ ଗୁଜବ ଉଠୁଛି ଯେ କି ଆଉ ସମର୍ ଭେକେସନ୍ ମିଳିବ ନାହିଁ এই পরিপ্রেক্ষীরা ছাত্র ছাত্রী মান মধ্যে গোটিয়ে প্রশ্ন উঠে স্বাভাবিক যে কি সমর ভেকেশন হব কি না তো এই ডাউটটি ক্লিয়র আজ মু আপনার এই ভিডিওটি নিয়ে আসছে ভিডিওটি লাস্ট যা দেখবে চ্যানেল যদি করা বিলকুল কারণ এই কিছু অপডেট সহ এজুকেশন ভিডিও তা সহ জব অপডেট দেখুন জনে যেত জরুরি ଅବସର ବିନୋଦନ ତାହା ସହିତ ଖେଳକୁଦ ମଧ୍ୟ ସେତିକି ଜରୁରୀ ତେଣୁ ସେ ଦୃଷ୍ଟିରୁ ଆମ ଶିକ୍ଷା ବ୍ୟବସ୍ଥାରେ ଏହା ଏକ ପାର୍ଟ ରହିଆସିଛି ଯାହାକି ସମର୍ ଭେକେସନ୍ ଆପଣମାନେ ସମସ୍ତେ ଜାଣିଛନ୍ତି ପୂର୍ବବର୍ଷମାନଙ୍କରେ मासमास छात्र छ म समर भेकेसन दि कु गणशिक्षा विभाग उच्च शिक्षा विभाग ए बैषयिक शिक्षा विभाग तरफु छुटी दिेप्टेप आपण म कहाँ चाहिँ देख्नु गणशिक्षा विभाग तरफु क्लास वान्ट्रु प्लस टु लेवल पर्यन्त जो छुट्टी दिइजाइन्छ ता जुन छु जून षोह पर्यंत बर्तमान दाबी उठु छुट्टी बढैवाप বর্তমান সুদ্ধা বি যা বি সূচনা মিলুছি প্লস টু লেভেল পর্যন্ত ছাত্র ছাত্রী মান ছুটি কু যাই পারে কিন্তু এ পর্যন্ত কৌশি প্রকার কিছু বিধিবদ্ধ নোটিস আসি না অপরপক্ষে ইউ জি এবং যে টেকনিক্যাল ছাত্র ছাত্রী মানে অনেক সে মানকর সমর ভেক রয়েছে যা কি জুন্ ষোল পর্ পর্যন্ত কিছু চেঞ্জ করা যায় না বর্তমান সুদ্ধা মিলুক সূচনা অনুযায়ী দেখুন ବୈଷୟିକ ଶିକ୍ଷା ବିଭାଗ ତରଫରୁ ହେଉ କିମ୍ବା ହାୟାର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ହେଉ ଛାତ୍ରଛାତ୍ରୀମାନଙ୍କର ଛୁଟିକୁ କ୍ୟାନସଲ୍ କରାଯିବ ନାହିଁ ପୂର୍ବ ଘୋଷଣା ଅନୁଯାୟୀ ପ୍ଲସ୍ ଟୁ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ଜୁନ୍ ଛଅରୁ ଷୋହଳ ଯାଏଁ ଛୁଟି ରହିବ ଏବଂ ସମସ୍ତ ଟେକ୍ନିକାଲ ଏବଂ ସମସ୍ତ ହାୟାର୍ ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡର ଥିବା ଛାତ୍ରଛାତ୍ରୀମାନଙ୍କର ଛୁଟି ଜୁନ୍ ଏକରୁ ଷୋହଳ ଯାଏଁ ରହିବ